ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ଶୀତଦିନ ସ୍ପେଶିଆଲ ଫୁଲକୋବି ପକୁଡ଼ି ବା ପକୋଡ଼ାର ରେସିପି। ଯେହେତୁ ଶୀତଦିନ ଚାଲିଛି ଆଉ ବହୁତ ସାରା ଫୁଲକୋବି ମିଳୁଛି ମାର୍କେଟରେ ଶସ୍ତାରେ, ତ ଭାବିଲି ଆପଣମାନଙ୍କ ସହିତ ଆଜି ଫୁଲକୋବି ପକୋଡ଼ାର ରେସିପି ସେୟାର କରିବା, ଯାହାକୁ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭାରି ଭଲ ପାଇବେ। ଆଉ ସନ୍ଧ୍ୟା ସମୟରେ ଚା ସହିତ ଏଇ ପକୁଡ଼ି ବା ପକୋଡ଼ା ହେଇଗଲେ ପୁରା ମଜା ଆସିଯାଇଥାଏ। ତାହେଲେ ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ଏଇ ଫୁଲକୋବି ପକୋଡ଼ାକୁ ବନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଏଠି ପାଣିକୁ ମୁଁ ବସେଇ ଦେଇଥିଲି ଗରମ କରିବା ପାଇଁ। ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀକୁ ଦେଇଦେଉଛି। ଆଉ ଭଲ ଭାବରେ ଫୁଟିଗଲା ପରେ ଏଠି କୋବିକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଏମିତି ଲମ୍ବା ଲମ୍ବା ହିସାବରେ। ତ ଏବେ ଦେଇଦେବା କୋବିକୁ। ଆଉ କୋବିକୁ ବେଶୀ ନାହିଁ, 5ରୁ 7 ମିନିଟ୍ ହିଁ ବଏଲ୍ କରିବେ, ପୁରା ସିଝେଇବେନି। ସେଥିରେ ଯେମିତି କ୍ରଞ୍ଚିନେସ୍ ଟିକେ ହାଲକା ରହିବ, ସେଇଭଳି ଆପଣ ସିଝେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ କୋବିଟା ବହୁତ ବଢ଼ିଆ ଭାବରେ ଏଠି ହାଲକା ସିଝି ଯାଇଛି। ଆମକୁ ଏଇଭଳି ହେବା ଦରକାର। ତ ଏଠି ଦେଖନ୍ତୁ, ମୁଁ ତାପରେ ତାକୁ ଛାଣିକି କାଢି ଆଣିଛି। ତାପରେ ଏଠି ମୁଁ ଟିକେ ଦଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଛେଚା ହେଇଥିବା ଅଦା ଆଉ ରସୁଣକୁ ଦେଇଛି। ଏମିତି ଅଦା ରସୁଣ ନେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଚୁନ ଚୁନ କାଟିକି ରଖିଥିଲି ଏଠି ଭୃସଙ୍ଗ ପତ୍ର ଦେଇଦେଇଛି। ତାପରେ କଞ୍ଚା ଲଙ୍କା ତିନୋଟି କାଟିକି ରଖିଥିଲି, ଦେଇଦେଇଛି। ତାପରେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନିଅନ୍ତୁ, ଯାହାଦ୍ୱାରା କି ବହୁତ ହି ବଢ଼ିଆ କ୍ରଞ୍ଚିନେସ୍ ଆସିଥାଏ, ବଢ଼ିଆ ଫ୍ଲେଭର ଦେଇଥାଏ। ତାପରେ ଏଠି ପୁରା ହ୍ୟାଣ୍ଡଫୁଲ ଧନିଆ ପତ୍ର ଦେଇଦେଇଛି ଚପିଂ କରିକି। ତାପରେ ଆମେ ଖାଲିରେ ହିଁ ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦବା। ଏମିତି ମିଶେଇବେ ଯେମିତିକି ପିଆଜ ଯୋଉ ଆମେ କାଟିକି ନେଇଛେ, ପୁରା ସରୁ ସରୁ ଭାବେ ସବୁ ଜିନିଷ ଫିଟିଯିବ ଆଉ ବଢ଼ିଆ ଭାବରେ ଆମେ ଯେତେବେଳେ କୋଟିଂ କରିବା, ସବୁଥିରେ ଲାଗିବ। ତାପରେ ଏଠି ଦେଖନ୍ତୁ, ମୁଁ 2 ଚାମଚ ଦଉଛି ଏଠି ମଇଦା, 2 ଚାମଚ ଦେବି ଚାଉଳ ଗୁଣ୍ଡ, ପୁଣି 2 ଚାମଚ ଦେବି କର୍ଣ୍ଣଫ୍ଲୋର। ତାପରେ ଟିକେ ନାକୁ ଲୁଣ ଦେଇ ଦଉଛି ସ୍ୱାଦ ଅନୁସାରେ। ଯଦି ଆପଣଙ୍କ ପାଖରେ କୌଣସି ବି ଜିନିଷ ନାହିଁ, ଯଦି ବେସନ ବି ଅଛି, ଆପଣ ଏଠି 2 ସ୍ପୁନ ବେସନର ବି ମଧ୍ୟ ୟୁଜ୍ କରିପାରିବେ। ତା ଦ୍ୱାରା ବି ବହୁତ ହି ବଢିଆ ଆମର ପକୋଡ଼ା ରେଡି ହେଇଥାଏ। ମୁଁ ଏଠି ମଇଦା ନେବାର କାରଣ, ଆମର ଏଇ ପକୋଡ଼ାଟି ବହୁତ ହି କ୍ରିସ୍ପି ରହିବ, ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ତେଣୁକରି ଏଠି ମୁଁ ମଇଦାର ୟୁଜ୍ କରିଛି। ଆପଣ ଚାହିଁଲେ ସେ ଜାଗାରେ ବେସନ ବି ୟୁଜ୍ କରିପାରିବେ। ବେସନରେ ବହୁତ ବଢିଆ ଫ୍ଲେଭର ଆସିଥାଏ। ତାପରେ ଏଠି ମୁଁ ହାଲକା ପାଣି ଟିକେ ଛିଞ୍ଚିକି ପୁରା ସବୁ ଜିନିଷକୁ ଭଲ ଭାବରେ କୋଟିଂ କରିନେବି, ଯେମିତିକି କୋବିରେ ବହୁତ ବଢିଆ ଭାବରେ କୋଟିଂ ହେଇଯିବ। ଆପଣ ଏଠି ବେଶୀ ପାଣିଆ କରିବେନି, ହାଲକା ହାଲକା ପାଣି ଦେଇକି ସବୁ ଜିନିଷକୁ ମିଶେଇ ନେବେ। ତ ଏଇଠି ମୁଁ ହାଲକା ହାଲକା ପାଣି ଦେଇକି ସବୁ ଜିନିଷକୁ ମିଶେଇଛି। ଯଦି ଆପଣଙ୍କୁ ଲାଗୁଛି, ଯଦି ଆପଣଙ୍କର ବେସନ ହଉ ମଇଦା ହଉ ଟିକେ କମ ଲାଗୁଛି, ତାହେଲେ ଆପଣ ଏକ୍ସଟ୍ରା ମଧ୍ୟ ଆଡ୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ମିଶେଇ ଦେଇଛି ଆଉ ଏଇଭଳି ହେବା ଦରକାର। ଆଉ ବେଶୀ ଥିକ୍ରେ କୋଟିଂ କରିବେନି, ଏମିତି ପୁରା ଲାଇଟ୍ରେ କୋଟିଂ କରନ୍ତୁ, ଯାହାଦ୍ୱାରା କି ବହୁତ ହି କ୍ରିସ୍ପି ହବ ଆଉ ବେଶୀ ଆପଣଙ୍କୁ ମାନେ ମଇଦା ମଇଦା ଲାଗିବନି। ତାପରେ ଏଠି ମିଡିୟମ ହଟ୍ ଅଏଲରେ ଆମେ ସବୁ ଜିନିଷକୁ ଦେଇଦେବା। ଆଉ ଦେଖନ୍ତୁ, ପିଆଜ ସହିତ ଏକାବେଳେ ହାତରେ ମିଶେଇକି ଦେବେ, ଯାହାଦ୍ୱାରା କି ଯେତେବେଳେ ଆମେ ପକୋଡ଼ା ଖାଇବା, ଆମକୁ ଫୁଲକୋବି ସହିତ ପିଆଜର ବି କ୍ରିସ୍ପିନେସଟା ଜଣା ପଡ଼ିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଭଳି ଗୋଟେ ଗୋଟେ ଦେଇଦିଅନ୍ତୁ ଆଉ ମିଡିୟମ ହଟ୍ ଅଏଲରେ ଆପଣ ଭଲ ଭାବରେ ପୁରା କ୍ରିସ୍ପି ହେଲା ଯାଏ ଫ୍ରାଏ କରିନିଅନ୍ତୁ। ପକୋଡ଼ାକୁ ଦେଇକି ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଫ୍ଲିପ୍ କରନ୍ତୁ, ଯାହାଦ୍ୱାରା କି ଆମର ବହୁତ ହି ବଢିଆ ଭାବରେ କୋଟିଂ ଲାଗିକି ରହିଥାଏ ଆଉ ବହୁତ ହି କ୍ରିସ୍ପି ବନିଥାଏ। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ମୁଁ ବହୁତ ବଢିଆ ଭାବରେ ପକୋଡ଼ାକୁ ଛାଣିଥିଲି ଆଉ କେତେ ବଢିଆ ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି ଆଉ ବହୁତ ହି କ୍ରିସ୍ପି ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଆଉ ଯାହା ବଳିଥିଲା, ମୁଁ ଆଉ ଗୋଟେ ବ୍ୟାଚରେ ଛାଣି ନେବି। ଆଉ ଏଇ ପକୋଡ଼ାଟି ଶୀତ ଦିନେ ଗରମା ଗରମ ଖାଇବାକୁ ବହୁତ ହି ମଜା ଆସିଯାଇଥାଏ। ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ମତେ ବହୁତ ହି ପସନ୍ଦ ଆସିବ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ତ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ କୋବି ପକୋଡ଼ା ମଧ୍ୟ ରେଡି ହେଇଗଲାଣି ବହୁତ ଭଲ ଭାବରେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର କୋବି ପକୋଡ଼ା ରେଡି ହେଇଗଲାଣି। ତ ଏବେ ଆମେ ସବୁ କାଢି ନେବା ଗୋଟେ ଗୋଟେ କରିକି ଆଉ ତାପରେ ଆମେ ସର୍ଭ କରିବା ଗରମା ଗରମ। ତ ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ପକୋଡ଼ାକୁ ସର୍ଭ କରିବା ପାଇଁ ଟମାଟୋ ସସ୍ ମଝିରେ ରଖିଦେଇଛି। ଆପଣ ଏକୁ ଗ୍ରୀନ୍ ଚଟନି ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆଜି ମୁଁ ଗ୍ରୀନ୍ ଚଟନି ବନେଇ ପାରିନଥିଲି, ତେଣୁକରି ମୁଁ ଟମାଟୋ ସସ୍ ସହିତ ଏଠି ସର୍ଭ କରୁଛି। ବହୁତ ହି ଟେଷ୍ଟି, ବହୁତ ହି ୟମି ଆଉ ଛୁଆମାନଙ୍କୁ ତ ବହୁତ ଭଲ ଲାଗିବ। ତାହେଲେ ଏଇ ଶୀତ ଦିନେ ଏଇ ପକୋଡ଼ିକୁ ନିହାତି ଏବେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଉ ଯଦି ଓଡ଼ିଆ ବୋଉର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପିର ନୋଟିଫିକେସନ ପ୍ରଥମେ ପାଇପାରିବେ। ତ ଆଗକୁ ଓଡ଼ିଆ ବୋଉ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢିଆ ବଢିଆ ରେସିପିସ୍ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।